ଦର୍ଶକ ବନ୍ଧୁ, ପାକିସ୍ତାନ ଏମିତି ଏକ ଦେଶ ଯିଏ ନିଜ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ବଢ଼ାଇ ନ ପାରିବା ବେଳେ ଭାରତ ଭଳି ଦେଶ ସହ ଷଡ଼ଯନ୍ତ୍ରରେ ଲିପ୍ତ ଥିବା, ଚୀନ ଭଳି ଦେଶ ସହ ମିଶି ଅନ୍ୟ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ମିତ୍ର ଦେଶମାନଙ୍କ ଠାରୁ ଉଧାରି ଆଣି ତାକୁ ପରିଶୋଧ ନ କରିବା ଏବଂ ଆବଶ୍ୟକ ସ୍ଥଳେ ଗୋଟିଏ ଗୋଟିଏ ମାମଲାରେ ବ୍ଲାକମେଲ୍ କରିବା ଭଳି ସ୍ଥିତିରେ ରହି କେବଳ ନିଜକୁ ନୁହଁ ନିଜ ଦେଶବାସୀକୁ ମଧ୍ୟ ବିପଦରେ ପକାଉଛି। ନିଜର ସାର୍ବଭୌମତ୍ୱକୁ ଚିନ୍ତା ନକରି ଏବଂ ଦେଶକୁ ଗୋଟିଏ ଦେଶ ଗଠନ ଭଳି ପ୍ରକ୍ରିୟାରେ ସାମିଲ ନକରି କେବଳ କେତେକ ଐତିହାସିକ ନିଷ୍ପତ୍ତିର ଧାରଣାରେ ନିଜକୁ ଗତିଶୀଳ କରିବାର ପ୍ରୟାସ କରି ଇମ୍ରାନ୍ ଖାନ୍ ଏବେ ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି ତାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ। ଅନ୍ୟ ଦେଶ ମାମଲାରେ ମୁଣ୍ଡ ପୁରାଇ ଏବଂ ଖାସ୍ କରି ଅନ୍ୟ ଦେଶମାନଙ୍କର ବିଦେଶ ନୀତିରେ ନିଜ ବିଦେଶ ନୀତିକୁ ପରଖି ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ଦେଶରୁ ଋଣ ଆଣି ଆର୍ଥିକ ପରିଶୋଧ ନ କରିପାରି ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଦେଶର ମାମଲା ଉପରେ ମୁଣ୍ଡ ପୁରାଇ ସମ୍ପ୍ରତି ବିଦେଶ ନୀତିରୁ ଦୂରେଇ ଯାଇଛି। ବିଶ୍ୱର ପରିବର୍ତ୍ତନର ଆବହାୱାରେ ପାକିସ୍ତାନ ନିଜକୁ ସାମିଲ ନ କରି ପରମ୍ପରାଗତ ସେହିଭଳି ଚଳଣୀକୁ ଅନୁସରଣ କରି ନିଜକୁ ଦିନକୁ ଦିନ ପଛକୁ ଠେଲିବାରେ ବରଂ ନିଜେ ହିଁ ଉତ୍ତରଦାୟୀ ହୋଇଚାଲିଛି। ଆଉ ଏଭଳି ଏକ ଆଭାସ ମିଳିଛି ଇମ୍ରାନ୍ ଖାନ୍ଙ୍କର ନିକଟରେ ଦେଇଥିବା ସାକ୍ଷାତକାର। ତେବେ ସାକ୍ଷାତକାର ପୂର୍ବରୁ ଚିନ୍ତା କରାଯାଉଛି ଇସ୍ରାଏଲ ସମ୍ବନ୍ଧରେ। ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଆମେରିକା ପ୍ରଶାସନରେ ଇସ୍ରାଏଲର ଏକ ଦବଦବା ଥିଲା। ଇସ୍ରାଏଲ ଏମିତି ଏକ ଦେଶ ଯାହାର ପଡ଼ୋଶୀ ଦେଶ ସମସ୍ତେ ପ୍ରାୟ ଅଧିକାଂଶ ଶତ୍ରୁ ଦେଶ ଇସ୍ରାଏଲର। ତଥାପି ଇସ୍ରାଏଲ ଏହି ଖାଡ଼ି ଦେଶମାନଙ୍କ ମଧ୍ୟରେ ସମନ୍ୱୟ, ଦୂରତା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବାରେ ନିଜ ବିଦେଶ ନୀତି ଜରିଆରେ ସଫଳ ହୋଇଛି। ଫଳରେ ଇସ୍ରାଏଲରେ ଖାଡ଼ି ଦେଶମାନଙ୍କ ମଧ୍ୟରୁ ବାହାରିନ୍, କତାର ଏବଂ ୟୁଏଇ ଇସ୍ରାଏଲ ସହିତ ଦ୍ୱିପାକ୍ଷିକ ରାଜିନାମା ଏବଂ ସହଯୋଗିତା ପାଇଁ ଚୁକ୍ତି କରିଛନ୍ତି। ଆଗକୁ ଚାଲି ଅନେକ ଆରବ ଦେଶ ମଧ୍ୟ ଇସ୍ରାଏଲ ସହ ସହଭାଗିତା ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ରାଜିନାମା ସ୍ୱାକ୍ଷର କରିବେ ବୋଲି ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଇମ୍ରାନ୍ ଖାନ୍ ପାକିସ୍ତାନକୁ ନେଇ ଇସ୍ରାଏଲ ମାମଲାରେ ଯେଉଁ ସାକ୍ଷାତକାରରେ ବିସ୍ଫୋରଣ କରିଛନ୍ତି ତାହା ମଧ୍ୟ ଚିନ୍ତାର ବିଷୟ। କାରଣ ଇମ୍ରାନ୍ ଖାନ୍ଙ୍କ କହିବା କଥା ହେଉଛି ଯେ ଇସ୍ଲାମାବାଦରେ ଇସ୍ରାଏଲ ସହିତ ପାକିସ୍ତାନର ସମ୍ପର୍କ ମଜବୁତ କରିବା ପାଇଁ ଚାପ ତ ରହିଛି, କିନ୍ତୁ ଇମ୍ରାନ୍ ଖାନ୍ କେତେବେଳେ ହେଲେ ପାକିସ୍ତାନ ଏବଂ ଇସ୍ରାଏଲର ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଶ୍ରୟ ଦେବେ ନାହିଁ। ପାକିସ୍ତାନର ନିର୍ମାତା ଜିନ୍ନା ସେତେବେଳେ ଇସ୍ରାଏଲକୁ ମାନ୍ୟତା ଦେଇନଥିଲେ ଏବଂ ଚିହ୍ନାଙ୍କ ନୀତିକୁ ଯେହେତୁ ଆମେ ଅନୁସରଣ କରି ଆସୁଛୁ ତେଣୁ ଇସ୍ରାଏଲକୁ ମାନ୍ୟତା ଦେବାର ପ୍ରଶ୍ନ ଉଠୁନାହିଁ। ହଁ, ଇସ୍ରାଏଲକୁ ଆମେ ସେତେବେଳେ ମାନ୍ୟତା ଦେବୁ ଯେତେବେଳେ ପାଲେଷ୍ଟାଇନର ସମସ୍ତ ସ୍ୱାର୍ଥକୁ ଯଦି ବିଚାର କରାଯାଏ ତାହେଲେ ଇସ୍ରାଏଲ ସହ ପାକିସ୍ତାନର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବ। ଫିଲିସ୍ତିନ ଏବଂ ଇସ୍ରାଏଲର ଯେଉଁ ପ୍ରକାରର ଦାବି ରହିଛି, ଖାସ୍ କରି ଗାଜା ଟ୍ରିପ୍କୁ ନେଇ, ୟୁଦୀ ଏବଂ ମୁସଲିମ ସମ୍ପ୍ରଦାୟକୁ ନେଇ, ଏଥିମଧ୍ୟରେ ପାକିସ୍ତାନ ନିଜର ବିଦେଶ ନୀତିକୁ ସେହି ଜରିଆରେ ଦେଖିବାର ସମୟ ଆସିଛି। ଏମିତି ବି ଖାଡ଼ି ଦେଶମାନଙ୍କ ସହ ପାକିସ୍ତାନର ସମ୍ପର୍କ ପୂର୍ବରୁ ରହିଥିଲା। କାରଣ ଯେତେବେଳେ ପାକିସ୍ତାନରେ ଅର୍ଥ ଅଭାବ ପଡ଼େ ପାକିସ୍ତାନ ନିଜର ଭିକ୍ଷା ଥାଳି ଧରି ପହଞ୍ଚି ଯାଆନ୍ତି ଏହି ଦେଶମାନଙ୍କ ପାଖରେ ଏବଂ କିଛି ପଇସା ଆଣି ପୁଣି କିଛି ସମୟ ଦେଶ ଚଳାଇଥାନ୍ତି। ସେହିଭଳି ଭାବରେ ଯଦି ଦେଖିବା ତାହେଲେ ସାଉଦି ଆରବ 3 ବର୍ଷ ମଧ୍ୟରେ ପାକିସ୍ତାନ 6.2 ବିଲିୟନ୍ ଡଲାରର ଆର୍ଥିକ ସହାୟତା ପାଇଛି। 3 ବିଲିୟନ୍ ଡଲାରର ନଗଦ ଟଙ୍କା ଏବଂ 3.2 ବିଲିୟନ୍ ଡଲାରର ଆର୍ଥିକ ସହାୟତା ଏବଂ ବିଭିନ୍ନ ପ୍ରୋଜେକ୍ଟ ଉପରେ ନିବେଶ। ସେମିତି ୟୁଏସ୍ରୁ $2 ବିଲିୟନ୍ ଋଣ କରିଥିବା ବେଳେ କାତାରରୁ ମଧ୍ୟ $2 ବିଲିୟନ୍ ଋଣ ଆଣିଛି। ଏବେ ପାକିସ୍ତାନ ଏବଂ ଖାସ୍ କରି ସାଉଦି ଆରବର ସମ୍ପର୍କରେ ତିକ୍ତତା ହେବା କାରଣରୁ ସାଉଦି ଆରବ ଏବେ ସମସ୍ତ ଟଙ୍କା ଫେରସ୍ତ ମାଗୁଛି, ଫଳରେ ଆଉ ଏକ ଅର୍ଥନୈତିକ ବୋଝ ଏବେ ପାକିସ୍ତାନ ଉପରେ ପଡ଼ିଛି। ତେଣୁ ଏହି ଟଙ୍କାକୁ କେମିତି ପରିଶୋଧ କରିବେ ସେହି ଚିନ୍ତା ନକରି ପୁଣି ଥରେ ଇସ୍ରାଏଲ ମାମଲାରେ ଏଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଇମ୍ରାନ୍ ଖାନ୍। ଅବଶ୍ୟ ଇମ୍ରାନ୍ ଖାନ୍ଙ୍କୁ କେଉଁ ଦେଶମାନେ ଇସ୍ରାଏଲ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଚାପ ପ୍ରୟୋଗ କରୁଛନ୍ତି ସେ ବିଷୟରେ ସେ ଖୁଲାସା କରିନାହାନ୍ତି, କିନ୍ତୁ ଯଦି ଟଙ୍କା ଫେରସ୍ତର କଥା ଆସେ ତାହେଲେ ଏଥିରୁ ଜଣାପଡ଼ୁଛି କେଉଁ ଦେଶମାନେ ପାକିସ୍ତାନକୁ ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ ଏ ତ ଗଲା ଅଲଗା କଥା, କିନ୍ତୁ ଏତେ ବଡ଼ ଆର୍ଥିକ ଅଭିବୃଦ୍ଧିକୁ ଚିନ୍ତା ନକରି ବା ନିଜର ଅର୍ଥନୈତିକ ସଙ୍କଟକୁ ଟାଳିବାକୁ ବିଦେଶ ନୀତିର ପ୍ରଣୟନ ନକରି ଏବେ ମଧ୍ୟ ପୁରୁଣାକାଳିଆ ଢଙ୍ଗରେ ଇମ୍ରାନ୍ ଖାନ୍ ନିଜର ବିଦେଶ ନୀତିକୁ ନ ବଦଳି ଏହି କଥାଟାକୁ ପୁନର୍ବାର ଦୋହରାଇଛନ୍ତି। ତେଣୁ ଇସ୍ରାଏଲ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଆରବ ଦେଶମାନେ ଏବେ ଏକଜୁଟ ହେବାରେ ଲାଗିଲେଣି। ଏମିତିରେ ଯେକୌଣସି ଆରବ ଦେଶ ପାକିସ୍ତାନ ବିରୁଦ୍ଧରେ ଯଦି ବିଷୋଦଗାର କରେ ତାହେଲେ ପରିସ୍ଥିତି ଆହୁରି ଜଟିଳ ହେବ।
ଏବଂ ପାକିସ୍ତାନ ଆଉ ଏକ ବିପଦର ସମ୍ମୁଖୀନ ହେବ। ଏଭଳି ସ୍ଥିତିରେ ଇମ୍ରାନ ଖାନଙ୍କୁ ନିଜର ବିଦେଶ ନୀତି ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି, ନା କି ପୁରୁଣା କାଳିଆ ଢଙ୍ଗରେ। ତେଣୁ ନିଜକୁ ଏବଂ ନିଜର ଅର୍ଥନୀତିକୁ ସୁଧାରିବାକୁ ହେଲେ ପାକିସ୍ତାନ ଏବେ ଇସ୍ରାଏଲ ମାମଲାରେ ଚିନ୍ତା କରିବାର ସମୟ ଆସିଛି ବୋଲି ଅନେକ ବିଶ୍ଳେଷକ ମତ ଦିଅନ୍ତି। କିନ୍ତୁ ଅପରପଟରେ ଯଦି ପାକିସ୍ତାନ ଇସ୍ରାଏଲ ସହିତ ସମ୍ପର୍କ ବି ରକ୍ଷା କରେ, ତାହେଲେ ଇମ୍ରାନ ଖାନ ନିଜ ଲୋକଙ୍କୁ କ'ଣ ଜବାବ ଦେବେ? ଏବେ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଇମ୍ରାନଙ୍କୁ ଖୋଜିବାକୁ ପଡ଼ିବ। ତେଣୁ ଏପଟେ କୁଆଁ ସେପଟେ ଘାଇରେ ଇମ୍ରାନ ଖାନଙ୍କର ଦିନ କଟୁଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।